ହରି ଓଁ। ହରି ଓଁ। ହରି ଓଁ। କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ ବେଣୁଃ କରତଳେ କରକଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି, ଗୋପାଳ ଚୂଡ଼ାମଣି। ସଂସାର ଦାବାନଳଲିତଲୋକं ପ୍ରାଣାୟ କାରୁଣ୍ୟଘନାଘନତ୍ୱ ପ୍ରାପ୍ତସ୍ୟ କଲ୍ୟାଣଗୁଣର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀଚରଣାରବିନ୍ଦं। ଆଶାସୁରସୀ ଭବରଙ୍ଗବଲ୍ଲୀ ଭାସେ ବଦାସୀ କୃତଦୁଗ୍ଧସିନ୍ଧୁ ମନ୍ଦାସ୍ମିତै ନିନ୍ଦିତସାରବିନ୍ଦୁ ବନ୍ଦେ ରବୀନ୍ଦାସନ ସୁନ୍ଦରିତ ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତା ସମାରୋपित ବାମଭାଗं ବାଣୋ ମହାସାୟକ ଚାରୁଚାପं ନମାମି ରାମं ରଘୁବଂଶନାଥम्। ଓಂ ଗୋପନିବାସିନୀ ଦୁଷ୍ଟ ବିନାଶିନୀ ଗାର୍ଗର ନାଦିନୀ ହାସରତେ ଘଣ୍ଟ ବିନାଦିନୀ ଡମ୍ବୁରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ କୁଙ୍କୁମ ମର୍ଦିନୀ କୁଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ ଜୟ ଜୟ ଦୁର୍ଗତି ତାରିଣୀ ଭବାନୀ ମାନିନୀ ପାଳିନୀ ଦାନିନୀ ହେ। ଜୟ ଜୟ ଦୁର୍ଗତି ତାରିଣୀ ଭବାନୀ ମାନିନୀ ପାଳିନୀ ଦାନିନୀ ହେ। ଜୟ ଜୟ ଦୁର୍ଗତି ତାରିଣୀ ଭବାନୀ ମାନିନୀ ପାଳିନୀ ଦାନିନୀ ହେ। କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ହାସିନୀ ହାସରତେ ମନ୍ଦର ବାସିନୀ ଗୌର ବିନାଶିନୀ କନ୍ଦର ବେଦିନୀ ଭାବଗତେ ବିମ୍ବ ନିସ୍ତାରିଣୀ ତାରିଣୀ କାରିଣୀ ଦାନିନୀ ଧାରିଣୀ ବାରି ଧରେ ଜୟ ଜୟ ଦୁର୍ଗତି ତାରିଣୀ ଭବାନୀ ମାନିନୀ ପାଳିନୀ ଦାନିନୀ ହେ। ଆଜି ଆମେ ଭଗବାନଙ୍କର ଏକ ଦିବ୍ୟ ପ୍ରସଙ୍ଗ ସତୀମୋହ ପ୍ରସଙ୍ଗ ଶୁଣିବା ପାଇଁ ଯାଉଅଛେ। ରାମ କଥା ଶଶି କିରଣ ସମାନା ସନ୍ତ ଚକୁର କରହି ଯେହି ପାନା। ଭଗବାନ ରାମଙ୍କର କଥା ହେଉଛି ଚନ୍ଦ୍ର ବା ଶଶି କିରଣ ସହ ସମାନ, ସନ୍ତ ଚକର ମାନେ ଯାହାକୁ ପାନ କରନ୍ତି। ଭଗବାନ ରାମଙ୍କର ସେହି ଦିବ୍ୟ କଥାକୁ ଶ୍ରବଣ କରିବା ପାଇଁ ଶଙ୍କର ଭଗବାନଙ୍କର ଇଚ୍ଛା ହେଲା। କୈଳାସ ପର୍ବତ ଉପରୁ ଭଗବାନ ନିଜେ ଚିନ୍ତା କଲେ, ମୁଁ ଆଜି ଦାକ୍ଷିଣାତ୍ୟ ମାଳ ଅଞ୍ଚଳକୁ ଯିବି ଭଗବାନ ରାମଙ୍କର କଥା ଶ୍ରବଣ କରିବା ପାଇଁ। ଯେତେବେଳେ ଭୋଲେ ବାବା ବାହାରନ୍ତି, ମାତା ସତୀ ପଚାରିଲେ, ପ୍ରଭୁ କୁଆଡ଼େ ଯାଉଛନ୍ତି? ତ ଶଙ୍କର ଭଗବାନ କହିଲେ, ମୁଁ ଆଜି ରାମ କଥା ଶୁଣିବା ପାଇଁ ଯାଉଛି। ଶଙ୍କର ଭଗବାନଙ୍କ ସହ ଯିବା ପାଇଁ ସତୀମାନଙ୍କର ମନ ହେଲା ଏବଂ କହିଲେ, ପ୍ରଭୁ ମୁଁ ଟିକେ ଆପଣଙ୍କ ସହିତ ଯାଇପାରେ? ତ ଶଙ୍କର ଭଗବାନ କହିଲେ, ଠିକ ଅଛି ଚାଲ। ଆରେ ଗୃହସ୍ଥ ଜୀବନରେ ଯଦି ସତ୍ସଙ୍ଗରେ ବସିବାର ଅଛି, ତାହେଲେ ପତି ଓ ପତ୍ନୀ ଉଭୟ ସାଥୀ ହୋଇ ବସିବା ଦରକାର। ଆସ ସତୀ, ଯିବ ଯଦି ଚାଲ। ତ ସତୀମା ଆଜି ଶଙ୍କର ଭଗବାନଙ୍କ ସହିତ ବାହାରୁଛନ୍ତି। ଗୋସ୍ୱାମୀ ତୁଳସୀଦାସ ଲେଖୁଛନ୍ତି, ରାମ କଥା ଶଶି କିରଣ ସମାନା ସନ୍ଥ ଚକୋର କରହି ଯେହି ପାନା। ସଙ୍ଗ ସତୀ ଜଗ ଜନନୀ ଭବାନୀ ପୂଜେ ଋଷି ଅଖିଳ ଅଖିଲେଶ୍ୱର ଜାନି। ଯେତେବେଳେ ଶଙ୍କର ଭଗବାନ ଯାଉଛନ୍ତି, ଏତେ ଉଚ୍ଚ କୈଳାସ ପର୍ବତରୁ ଓହ୍ଲାଇ ଭଗବାନ ଆଜି ଦାକ୍ଷିଣାତ୍ୟ ମାଳ ଅଞ୍ଚଳକୁ ଯାଉଛନ୍ତି ତ ଅଗସ୍ତ୍ୟ ମୁନିଙ୍କ ପାଖକୁ। ଅଗସ୍ତ୍ୟ ମୁନିଙ୍କର ନାମ ହେଉଛି କୁମ୍ଭଜ। କୁମ୍ଭ ଅର୍ଥ ମାଠିଆ, ଜ ଅର୍ଥ ଜାତ ହେବା। ଯିଏ ମାଠିଆରୁ ଜାତ ହୋଇଥାଏ, ସେ ହେଉଛି କୁମ୍ଭଜ। ତ ଆଜି ସମୁଦ୍ର ଭଳି ରାମ କଥାକୁ ମାଠିଆରୁ ଜନ୍ମ ନେଇଥିବା ଜଣେ ଋଷି ଆଜି ଭଗବାନ ଶଙ୍କରଙ୍କ ଆଗରେ କହିଲେ। ସତୀ ମା ମନେ ମନେ ଭାବୁଛନ୍ତି, ରାମ କଥାର ରଚୟତା ହେଉଛନ୍ତି ଭଗବାନ ଶଙ୍କର, ସେ ପୁଣି ଆଜି ଏହି ମୁନିଙ୍କ ପାଖକୁ ଆସିଛନ୍ତି କଥା ଶ୍ରବଣ କରିବା ପାଇଁ। ତ ମାଙ୍କ ମନରେ ଟିକେ ସନ୍ଦେହ ହୁଏ ଏବଂ ମନେ ମନେ ଭାବୁଛନ୍ତି, ଦେଖିବା ଆଜି ଭଗବାନଙ୍କର କଥା, ରାମଜୀଙ୍କର କଥା କିପରି ଭାବରେ ଏହି ଅଗସ୍ତ୍ୟ ମୁନି କହିବେ। ତ ସତୀ ମା ଆସିଛନ୍ତି ଭଗବାନ ଶଙ୍କରଙ୍କ ସହିତ। ଯେତେବେଳେ ପହଞ୍ଚିଛନ୍ତି କୁମ୍ଭଜ ଋଷିଙ୍କ ଆଶ୍ରମରେ ବା ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ, ସେତେବେଳେ ଅଗସ୍ତ୍ୟ ମୁନିଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେ ଭଗବାନ ଶଙ୍କରଙ୍କର ପାଦ ପୂଜା କରିବାରେ ଲାଗିଲେ, ଭଗବାନଙ୍କୁ ବନ୍ଦନା କଲେ। ଭୋଲେ ଭଣ୍ଡାରୀ ବାବା, ଶିବ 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 ଶଙ୍କର ବାବା, ଭୋଲେ ଭଣ୍ଡାରୀ ବାବା, ଶିବ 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 ଶଙ୍କର ବାବା, ଅନାଥ ରକ୍ଷକ ଦୀନ ଦୟାଲା, ପତିତ ପାବନ ଶଙ୍କର ବାବା, ଅନାଥ ରକ୍ଷକ ଦୀନ ଦୟାଲା, ପତିତ ପାବନ ଶଙ୍କର ବାବା, ଭୋଲେ ଭଣ୍ଡାରୀ ବାବା, ଶିବ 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 ଶଙ୍କର ବାବା। ତ ଆଜି ଶଙ୍କର ଭଗବାନଙ୍କର ପାଦ ପଦ୍ମକୁ ଜଳ ଆଣି ଧୋଇଦେଲେ। ପାଖରେ ସତୀ ମାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ବକ୍ତା ଆଜି ଶ୍ରୋତାଙ୍କର ସେବା କରିବାକୁ ଲାଗିଛନ୍ତି, କିନ୍ତୁ ଶଙ୍କର ଭଗବାନ ମନେ ମନେ ବିସ୍ମିତ ହେଉଛନ୍ତି। ଧନ୍ୟ ଋଷି ତୁମେ, ତୁମର ସରଳତା ଧନ୍ୟ। ତୁମେ ଭଗବାନଙ୍କର ଉପାସନା କରୁଥାଅ, ତୁମ ଭିତରେ ଅନେକ ସରଳତା ପରିପୂର୍ଣ୍ଣ ହୋଇ ରହିଛି। ତ ଭଗବାନଙ୍କ କଥା ଶ୍ରବଣ କରାଇବା ପାଇଁ ଶଙ୍କର ଭଗବାନ ଆଜି ଋଷିଙ୍କୁ ଅନୁରୋଧ କଲେ। କହିଲେ, ହେ ମୁନି, ମୋତେ ଆଜି ଭଗବାନ ରାମଙ୍କର କଥା କିଛି ଶୁଣାନ୍ତୁ। ମୁଁ ଆସିଛି ଆପଣଙ୍କ ଠାରୁ ଶୁଣିବା ପାଇଁ। ତ ଏହିପରି ଭାବେ ଭଗବାନଙ୍କର କଥା ଶ୍ରବଣ କରାଇବାରେ ଲାଗିଲେ। ଶ୍ରବଣ କରୁ କରୁ ଅନେକ ଦିନ ଭଗବାନ ଶଙ୍କର ସେଇଠାରେ ରହିଗଲେ। ତ କଥା ଶ୍ରବଣ ସରିବା ପରେ ବକ୍ତାଙ୍କୁ ଶ୍ରୋତାଙ୍କର କିଛି ଦବାକୁ ଥାଏ। ତ ଆଜି ଶଙ୍କର ଭଗବାନ ଭାବୁଛନ୍ତି, ମୁଁ ଆଜି କଣ ଦେବି? ଯେ ପର୍ଯ୍ୟନ୍ତ ଋଷି ଆଜି ମତେ ମାଗି ନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଦେବି କିପରି? ତ ଋଷି ଭାବୁଛନ୍ତି, ମୁଁ ଯଦି ପାଇବାର ଯୋଗ୍ୟ ହୋଇଥାଏ, ତାହେଲେ ମୋତେ ଭଗବାନ ନିଶ୍ଚୟ ଦେବେ। ତ ଶଙ୍କର ଭଗବାନ ଭାବୁଛନ୍ତି, ଋଷି ଆଜି ମତେ ମାଗନ୍ତୁ। ଆଜି ଋଷି ମାଗୁଛନ୍ତି, କହୁଛନ୍ତି, ଭାରତୀୟ ସାଧୁ କେବେ କାହାକୁ ମାଗେନା, କିନ୍ତୁ ଋଷି ଆଜି କଣ ମାଗୁଛନ୍ତି? ଋଷି ପୁଛି ହରି ଭଗତି ସୁହାଇ, କହି ଶମ୍ଭୁ ଅଧିକାରୀ ପାଇ। ଆଜି ଅଧିକାରୀ ବ୍ୟକ୍ତି ବୋଲି ଭାବି ଶଙ୍କର ଭଗବାନ ଆଜି ରାମ କଥା ମୁନିଙ୍କୁ ଶୁଣାଇବାରେ ଲାଗିଛନ୍ତି। ଏହିପରି କହିବା ଆଉ ଶୁଣିବା ଭିତରେ ଅନେକ ଦିନ ବିତି ଯାଉଅଛନ୍ତି। ତ ଆଜି କହୁଛନ୍ତି ଶଙ୍କର ଭଗବାନ, ହେ ମୁନି, ଆମେ ଏଠି ବହୁତ ଦିନ ହେଲା ରହିଗଲୁଣୁ, ତେଣୁ ଆଜି ଆମକୁ ବିଦାୟ ଦିଅନ୍ତୁ। କଛୁ ଦିନ ତାହା ରହେ ଗିରିନାଥ। ତ କହୁଛନ୍ତି, ମତେ ବିଦାୟ ଦିଅନ୍ତୁ। ମୁନି ସନ ବିଦା ମାଗି ତ୍ରିପୁରାରୀ, ମାଗି ତ୍ରିପୁରାରୀ, ଚଲେ ଭବନ ସଙ୍ଗ ଦକ୍ଷ କୁମାରୀ, ଦକ୍ଷ କୁମାରୀ। ମୁନିସନ ବିଦା ମାଗି ତ୍ରିପୁରାରୀ, ଚଲେ ଭବନ ସଙ୍ଗ ଦକ୍ଷ କୁମାରୀ। ଯେତେବେଳେ ଆସିଥିଲେ, ସଙ୍ଗ ସତୀ ଜଗଜନନୀ ଭବାନୀ ରୂପରେ ଆସିଥିଲେ। ସତୀ ହେଉଛନ୍ତି ଭଗବାନ ଶଙ୍କରଙ୍କର ପତ୍ନୀ, ଜଗତ ଜନନୀ ଭାବରେ ଆସିଥିଲେ। କିନ୍ତୁ ଆଜି ଗଲା ବେଳକୁ କିଏ ଯାଉଛନ୍ତି? ସଙ୍ଗ ଚଲେ ଭବନ ସଙ୍ଗ ଦକ୍ଷ କୁମାରୀ। ଆଜି ଦକ୍ଷ କୁମାରୀ ମାନେ ଦକ୍ଷ ରାଜାଙ୍କର କନ୍ୟାକୁ ସାଙ୍ଗରେ ଧରି ଶଙ୍କର ଭଗବାନ ଚାଲିଛନ୍ତି। ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି। ତ ମହାରାଜ ଶଙ୍କର ଆଜି ଦକ୍ଷ କୁମାରୀକୁ ସାଥିରେ ଆଣି ଆସୁଛନ୍ତି। ଏହାର ଅର୍ଥ ହେଉଛି ବୁଦ୍ଧିର ରାଜା ହେଉଛନ୍ତି ଦକ୍ଷ। ଆଜି ବୁଦ୍ଧିର ରାଜା ଦକ୍ଷ, ତାଙ୍କର କନ୍ୟା ରୂପରେ ଆଜି ମା ଯାଉଛନ୍ତି। ମାଙ୍କର ମନରେ ଅନେକ ଅବିଶ୍ୱାସ। ଆଜି କଣ ଶୁଣିଛନ୍ତି ଶଙ୍କର ଭଗବାନ, ତାହା ମା ଆଜି ଶୁଣି ନାହାନ୍ତି। ମୁନିଙ୍କର କଥାକୁ କୌଣସି ଭାବରେ ଗ୍ରହଣ କରିନାହାନ୍ତି। ଆମେମାନେ ମଧ୍ୟ ଏହିପରି ଭାବରେ କିଛି ନା କିଛି ସମୟ ଅନୁସାରେ ଆମ ମନରେ ଅବିଶ୍ୱାସ ସୃଷ୍ଟି ହୋଇଯାଇଥାଏ। କୌଣସି ଅବିଶ୍ୱାସ ମନ ଭିତରେ ଆସେ, କେଉଁଠିକି ଯିବା, କି କଥା ଶୁଣିବା, କଥା କହିବା ଲୋକଟି କିପରି ହୋଇଥିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଯଦି ଭଗବାନ ରାମଙ୍କ ଉପରେ ଶ୍ରଦ୍ଧା ଥିବ, ତାହେଲେ କୌଣସି ପ୍ରକାର ଆବଶ୍ୟକତା ନଥାଏ। ଯେପରି ଭାବରେ ଆପଣଙ୍କର କେହି ଜଣେ ଅତି ପ୍ରିୟ ବ୍ୟକ୍ତି ବହୁତ ଦୂରରେ ଥାଆନ୍ତି ଏବଂ ଦୀର୍ଘ ଦିନ ପରେ ଚିଠିଟିଏ ଆପଣଙ୍କ ପାଖକୁ ଦେଇଥାନ୍ତି, ତାହେଲେ ସେ ଚିଠିଟିକୁ ପଢ଼ିବା ପାଇଁ ଚିଠି ଆଣିଥିବା ବ୍ୟକ୍ତିର ପୋଷାକ ପତ୍ର, ପୋଷାକ ପରିଚ୍ଛେଦର କିଛି ଆବଶ୍ୟକ ନଥାଏ। ସେ କିପରି ପିନ୍ଧିଛି, ତାହା ଠିକ୍ ଠାକ୍ ଅଛି କି ନାହିଁ, ତା ମଇଳା ହୋଇଛି କି ନାହିଁ ଏବଂ ସେ ସୁନ୍ଦର ଭାବରେ ଆସିଛି କି ନାହିଁ, ଏସବୁ କଥା ଆମକୁ ଦରକାର ନଥାଏ। ଆମକୁ ପ୍ରିୟ ବ୍ୟକ୍ତିର ଚିଠିଟି ଦରକାର। ଆମେ ସେହି ପ୍ରିୟ ବ୍ୟକ୍ତିର ଚିଠିରୁ ତା ହାତରୁ ନେଇ ପଢ଼ିବା ଏବଂ ଖୁସି ହେବା ଦରକାର। ସେହିପରି ଭାବରେ ଭଗବାନ ଶଙ୍କର ଆଜି ରାମ କଥା ଶୁଣୁଥିଲେ, କିନ୍ତୁ ମାଙ୍କ ମନରେ ଅନେକ ଭ୍ରାନ୍ତ ଧାରଣା ସୃଷ୍ଟି ହୋଇଥିଲା। ମାଙ୍କ ଭିତରେ ଅନେକ ସନ୍ଦେହ ସୃଷ୍ଟି ହୋଇଥିଲା। ସେ ଜାଣିଥିଲେ ମୋ ସ୍ୱାମୀ ଶଙ୍କର ଭଗବାନ ହେଉଛନ୍ତି ଏହି ରାମ କଥାର ରଚୟିତା। ସେ ସମସ୍ତ କଥା ଜାଣନ୍ତି, ରଚନା କରିଛନ୍ତି, ନିଜ ମସ୍ତିଷ୍କ ଭିତରେ ତାହାକୁ ରଖିଛନ୍ତି। ସେହି ରାମ କଥାକୁ ରଚି ମାହେଶ ନିଜ ମାନ ସୁରକ୍ଷା, ନିଜ ମନ ଭିତରେ ରଖିଛନ୍ତି। ଆଉ କିଏ କଣ କହିବ, ତାଙ୍କଠୁ ଅଧିକ କହିବା ବାଲା ଏ ଜଗତରେ କେହି ନାହିଁ। ତେଣୁ ଏହିପରି ଭାବରେ ମା ବିଚାର କରୁଥିଲେ ସତ, କିନ୍ତୁ ଆଜି ସତସଙ୍ଗର ଫଳ ସେ ପାଇପାରିଲେ ନାହିଁ। ମନ ଭିତରେ ତାଙ୍କର ଅନେକ ସନ୍ଦେହ ଏବଂ ଜଗତ ଜନନୀ ମା ଏବଂ ଶଙ୍କର ଭଗବାନ ଆସୁଛନ୍ତି। ସେହି ସମୟରେ ଏକ ଘଟଣା ଭଗବାନ ଶଙ୍କର ଦେଖିଲେ। କଣ ଦେଖିଲେ? ତେହି ସମୟ ଜନ ମହି ଭାରା, ହରି ରଘୁବଂଶ ଲିହ୍ନ ଅବତାରା। ପିତା ବଚନ ତଜି ରାଜଉଦାସୀ, ଦଣ୍ଡକ ବନ ବିଚରତ ଅବିନାଶୀ। ସେଇ ସମୟରେ ଭଗବାନଙ୍କର ଜନ୍ମ ହୋଇଯାଇଛି। ତ୍ରେତୟା ଯୁଗ ଆସିଯାଇଛନ୍ତି। ଯେପରି ସୋମବାର ଆସେ, ସୋମବାର ପରେ ମଙ୍ଗଳବାର ଆସେ, ମଙ୍ଗଳବାର ପରେ ବୁଧବାର ଆସେ, ସେହିପରି ଅନେକ ସୋମବାର ବିତି ଯାଇଛନ୍ତି, ଅନେକ ଋତୁ ମଧ୍ୟ ବିତି ଯାଇଛନ୍ତି। ବସନ୍ତ ଋତୁ ଅନେକ ବାର ଆସୁଛନ୍ତି ଏବଂ ଯାଉଛନ୍ତି। ଶୀତ ଋତୁ ଅନେକ ଥର ଆସୁଛନ୍ତି ଏବଂ ଯାଉଛନ୍ତି। ବର୍ଷ ପରେ ବର୍ଷ ବିତି ଚାଲେ, ମାସ ପରେ ମାସ ବିତି ଚାଲେ। ଠିକ ସେହିପରି ଭାବରେ ଯୁଗ ପରେ ଯୁଗ ମଧ୍ୟ ବିତି ଯାଇଥାଏ। ସେହି ସମୟର କଥା, ଆଜି ଭଗବାନ ବିଚରଣ କରୁଛନ୍ତି ଦଣ୍ଡକ ଅରଣ୍ୟ ଭିତରେ। ବିରହ ବିକଲ ନର ଇବ ରଘୁରାଇ, ଖୋଜତ ଫିରତ ବିପନ୍ନ ଦୋଉ ଭାଇ। ଦୁଇ ଭାଇ ଆଜି ଅରଣ୍ୟ ମଧ୍ୟରେ କିଛି ଖୋଜୁଛନ୍ତି। ଶଙ୍କର ଭଗବାନଙ୍କର ଆଖି ପଡ଼ିଗଲା ଭଗବାନଙ୍କ ଉପରେ, ରାମଜୀଙ୍କ ଉପରେ। ଯେତେବେଳେ ଦର୍ଶନ କରିଦେଲେ, ମନ ଭିତରେ ଭାବିଲେ ଆଜି କଥା ଶୁଣିବାଟା ମୋର ଯଥାର୍ଥ ହୋଇଛି। ମୁଁ ଆଜି କଥା ଶୁଣି ଆସିଲା ପରେ ଭଗବାନ ରାମଙ୍କର ଦର୍ଶନ କରିଗଲି, ତାହେଲେ ମୋର କଥାର ପୂର୍ଣ୍ଣତା ହୋଇଯାଇଛି। ଏବଂ ସତୀ ମାଙ୍କୁ ଡାକି କହିଲେ, ଦେଖ ସତୀ, ଆମର ଆଜି କେତେ ବଡ ସୌଭାଗ୍ୟ, ଆଜି ଆମେ ଭଗବାନଙ୍କର ଦର୍ଶନ ମଧ୍ୟ ପାଇଗଲେ। ସତୀ ମା କହିଲେ, ପ୍ରଭୁ ଆପଣ କାହାକୁ କଣ କହୁଛନ୍ତି? ନା ଦେଖ, ଭଗବାନ ପୁରା ବିଚରଣ କରୁଛନ୍ତି ଏଇ ଦଣ୍ଡକ ଅରଣ୍ୟରେ। ସତୀ ମା କହିଲେ, କିଏ? ଶଙ୍କର ଭଗବାନ ପ୍ରଣାମ ଉପରେ ପ୍ରଣାମ କରି ଚାଲିଛନ୍ତି। ଜୟ ସଚିଦା ନନ୍ଦ ଜଗ ପାବନ, ନନ୍ଦ ଜଗ ପାବନ, ଅସ କହି ଚଲଉ ମନୋଜନ ସାବନ, ମନୋଜନ ସାବନ। ଜୟ ସଚିଦାନନ୍ଦ ଜଗ ପାବନ, ଜୟ ସଚିଦାନନ୍ଦ ଜଗ ପାବନ, କହୁଛନ୍ତି ଶଙ୍କର ଭଗବାନ। ସତୀ ମା ଦେଖୁଛନ୍ତି, ପ୍ରଭୁ ଆପଣ କାହାକୁ ପ୍ରଣାମ କରୁଛନ୍ତି? ଆପଣ କାହାକୁ ଦେଖି ଏତେ ଖୁସି ହଉଛନ୍ତି? ନା ହେଇ ପୁରା ସଚିଦାନନ୍ଦ। ନା କିଏ ସଚିଦାନନ୍ଦ? ଆରେ, ଇଏ ତ ଦି ଜଣ ବିରହରେ ବିକଳ ହେଇ ଦଣ୍ଡକ ଅରଣ୍ୟରେ ବୁଲୁଛନ୍ତି। ବିରହ ବିକଲ ନରଇବ ରଘୁରାଇ, ନର ଇବ ରଘୁରାଇ, ଓ ଜାତ କିରତ ବିପିନ ଦୋଉ ଭାଇ, ବିପିନ ଦୋଉ ଭାଇ। ଆରେ, ଇଏ ତ ବିରହ ବିକଳରେ ଦୁଇ ଜଣ ରାଜକୁମାର ପରି ଦିଶୁଛନ୍ତି ଆଉ ବୁଲୁଛନ୍ତି, ମୋର ପତ୍ନୀ କାହିଁ, ପତ୍ନୀ କାହିଁ ବୋଲି ବିରହରେ ବିକଳ କାନ୍ଦନା କରୁଛନ୍ତି। ଇଏ କଣ ଆପଣଙ୍କର ପ୍ରଭୁ ନା? ହଁ ସତୀ, ଏ ହଉଛନ୍ତି ସେଇ ସ୍ୱୟଂ ଜଗନ୍ନାଥ, ସେହି ଜଗତର ସ୍ୱାମୀ, ମୋର ପ୍ରଭୁ ଏ ହଉଛନ୍ତି ରାମଚନ୍ଦ୍ର ପ୍ରଭୁ। ମୁଁ କିନ୍ତୁ ଏହା ମାନିବି ନାହିଁ। ସଚିଦାନନ୍ଦର ଅର୍ଥ ହେଉଛି ସତ, ଚେତ ଆଉ ଆନନ୍ଦ। ଇଏ ତ ସତ୍ୟ ନୁହନ୍ତି, ଏ ତ ଅସତ୍ୟ ପଥରେ ଧାବମାନ କରୁଛନ୍ତି। ଏ ବୃକ୍ଷ ଲତା ମାନଙ୍କୁ ପଚାରି ପଚାରି ବୁଝୁଛନ୍ତି, ଆଉ ଭଗବାନ ତ ଆନନ୍ଦ, କିନ୍ତୁ ଇଏ ତ ଆଜି ବିରହରେ ବିକଳ ହେଇ କାନ୍ଦୁଛନ୍ତି, ତାଙ୍କର ଆଖିରୁ ଆଜି ଲୁହ ଝରି ପଡୁଛି। କିନ୍ତୁ ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହେଁ ପ୍ରଭୁ, ଇଏ ଆପଣଙ୍କର ସ୍ୱାମୀ ହୋଇଥିବେ ବୋଲି। ଶଙ୍କର ଭଗବାନଙ୍କର ରାମଜୀଙ୍କ ସହିତ ତିନି ପ୍ରକାର ସମ୍ବନ୍ଧ। ଏକରେ ହେଉଛନ୍ତି ସ୍ୱାମୀ ଏବଂ ଦୁଇରେ ହେଉଛନ୍ତି ସେବକ, ତିନିରେ ହେଉଛନ୍ତି ମିତ୍ର। ତ ଆଜି ଭଗବାନ ଶଙ୍କର କହୁଛନ୍ତି ଯେତେବେଳେ, ମା କିନ୍ତୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତ ଶଙ୍କର ଭଗବାନ କହୁଛନ୍ତି, ସୁନହୁ ସତୀ ତବ ନାରୀ ଶୁଭାଉ, ନାରୀ ଶୁଭାଉ, ସଂଶୟ ଅସନ ଧରିଆଉ ରକାଉ, ଧରିଆଉ ରକାଉ। ହେ ସତୀ, ତୁମ ନାରୀ ମାନଙ୍କର ସନ୍ଦେହ ଥରେ ଆସିଗଲେ ନା, ତୁମେ ତାହାକୁ ହିଁ ଧରି ବସିଥାଅ, ଆଉ ସେ ସନ୍ଦେହର ରୋଗ ସୃଷ୍ଟି ହୋଇଗଲେ ତାହା ଆଉ ଭଲ ହୋଇପାରେ ନା। ମୁଁ ଜାଣି ସାରିଲେଣି ତୁମ ଭିତରେ ସେଇ ସନ୍ଦେହ ରୂପକ ରୋଗ ସୃଷ୍ଟି ହୋଇଯାଇଛି। ତେଣୁ ଶଙ୍କର ଭଗବାନ କହୁଛନ୍ତି, ଏ ହଉଛନ୍ତି ମୋର ସ୍ୱାମୀ, ମୋର ମାଲିକ, ଜଗତର ନାଥ, ମୋର ମିତ୍ର ଏବଂ ମୁଁ ତାଙ୍କର ସେବକ। ତୁମ ମନରେ ଯଦି ସନ୍ଦେହ ହଉଛି, ତାହେଲେ ତୁମେ ମୋ ସହିତ ଆଉ ଯୁକ୍ତି ତର୍କ କର ନାହିଁ। ତୁମେ ଏବେ ଚାଲିଯାଅ ତାଙ୍କୁ ପରୀକ୍ଷା କରିବା ପାଇଁ। जो तुम्हारे मन अति सन्देहु, अति सन्देहु, तो की न जाई परिचालेहु, ପରିଛାଲେହୁ। ଦେଖ ସତୀ, ତୁମ ମନରେ ଯଦି ସନ୍ଦେହ ହଉଛି, ତୁମେ ଯାଇ ତାଙ୍କୁ ପରୀକ୍ଷା କରିପାର, କିନ୍ତୁ ମୁଁ ଆଉ ତମ ସହିତ ଯୁକ୍ତି କରିବା ପାଇଁ ଚାହୁଁନାହିଁ। କୋ କରି ତର୍କ ବଢାଅ ବୈଶାଖା। ମୁଁ ଆଉ ସେହି ତର୍କ କରିବା ପାଇଁ ଚାହୁଁନି, ତୁମେ ଏବେ ଯାଅ। ସତୀ ମା ମନେ ମନେ ଚିନ୍ତା କରୁଛନ୍ତି, ଠିକ ଅଛି, ମୁଁ ଆଜି ପରୀକ୍ଷା କରିବା ପାଇଁ ନିଶ୍ଚୟ ଯିବି। ଯେତେବେଳେ ଶଙ୍କର ଭଗବାନ କହୁଛନ୍ତି, ତ ସତୀ ମା ଆଜି ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଯାଇଛନ୍ତି। ଭଗବାନ ରାମକୁ ମନ ଭିତରେ ଭାବିଛନ୍ତି, ମୁଁ କିପରି ଭାବରେ ପରୀକ୍ଷା କରିବି, କି ପ୍ରକାର ବେଶ ଧାରଣ କରିବି, କେଉଁ ପ୍ରକାର କଥା କହିବି, ଏମିତି ଅନେକ ଅନେକ କଥା ମନ ଭିତରେ ଆସିଛି। ଭାବୁଛନ୍ତି, କେଉଁ ପରୀକ୍ଷା ମୁଁ ନେଲେ ସଫଳ ହୋଇପାରିବି, ଇଏ ପ୍ରକୃତରେ ବ୍ରହ୍ମ ନା ବ୍ରହ୍ମ ନୁହନ୍ତି? ତ ସତୀ ମା ଅନେକ କିଛି ଭାବି ଭାବି, ଅନେକ କିଛି ଚିନ୍ତା କରି କରି ଆଜି ନିଜେ କଣ କରୁଛନ୍ତି? ମା ସତୀ ସୀତାଙ୍କର ରୂପକୁ ଧାରଣ କରି ନେଇଛନ୍ତି। ସୀତା ମାଙ୍କର ରୂପକୁ ଧାରଣ କରି ଯାଉଛନ୍ତି କୁଆଡେ ନା, ଯେଉଁ ରାସ୍ତାରେ ଆସୁଛନ୍ତି ଭଗବାନ ରାମ ଲକ୍ଷ୍ମଣ, ସେଇ ରାସ୍ତାକୁ ଯାଉଛନ୍ତି। ତ ରାମ ଲକ୍ଷ୍ମଣ ଯେତେବେଳେ ଜଙ୍ଗଲ ଭିତରେ ବୁଲୁଛନ୍ତି, ସତୀ ମା ଆଜି ତାଙ୍କରି ଆଗେ ଆଗେ ଯାଇ ବୁଲୁଛନ୍ତି। ତ ଶଙ୍କର ଭଗବାନ ଗୋଟିଏ ଗଛ ପାଖରେ ଚୁପଚାପ ହୋଇ ବସିଛନ୍ତି ଅପେକ୍ଷା କରି ମା ସତୀଙ୍କୁ। ଏପଟେ ରାମ ଲକ୍ଷ୍ମଣ ଚାଲିଛନ୍ତି। ଯେତେବେଳେ ଲକ୍ଷ୍ମଣ ମହାରାଜ ଦେଖିଦେଲେ ସତୀ ମାଙ୍କୁ, ସେତେବେଳେ ଲକ୍ଷ୍ମଣ ମହାରାଜ ପ୍ରଥମେ ଚିହ୍ନିଗଲେ। ଯାହାର ସେବା କରନ୍ତି ଲକ୍ଷ୍ମଣ ମହାରାଜ, ଯିଏ ସେବକ, ଯଦି ସେବକଟି ପ୍ରଥମେ ଚିହ୍ନି ଦଉଛି, ଏ କପଟକୁ ଜାଣିପାରୁଛି, ତାହେଲେ ଭଗବାନ ବା କେତେକର କଥା? ଭଗବାନଙ୍କୁ ଜାଣିବା ପାଇଁ ଆଉ କେତେ ସମୟ? ଆଜି ଲକ୍ଷ୍ମଣ ମହାରାଜ ଜାଣି ଦଉଛନ୍ତି। ଲକ୍ଷ୍ମଣ ଦେଖି ଉମାକୃତ ବେଶ, ଚକିତ ଭଇ ଭ୍ରମ ହୃଦୟ ବିଶେଷ। ଆଜି ଲକ୍ଷ୍ମଣ ମହାରାଜ ହୃଦୟରେ ତାଙ୍କର ବିସ୍ମିତ ହୋଇଯାଉଛନ୍ତି, ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଭାବୁଛନ୍ତି ଉମାଙ୍କର ଇଏ କି ପ୍ରକାର ବେଶ। ତ ରାମଜୀ ମଧ୍ୟ ଦେଖୁଛନ୍ତି, ଲକ୍ଷ୍ମଣ କିଛି କହୁନାହାନ୍ତି, ଚୁପ୍ ହୋଇ ରହିଛନ୍ତି, ଭାବୁଛନ୍ତି ଇଏ ବୋଧେ ଭଗବାନଙ୍କର କିଛି ଲୀଳା ବା ଚରିତ ହୋଇପାରେ। ତ ରାମଜୀ ଦେଖିଦେଲେ। ତ ଭଗବାନ ରାମ ଯେତେବେଳେ ଦେଖୁଛନ୍ତି ସତୀ ମାଙ୍କୁ, ସତୀ ମା ଆହୁରି ପାଖକୁ ପାଖକୁ ଆସୁଛନ୍ତି। ତ ପ୍ରଭୁ କଣ କଲେ? ଯୋଡ଼ି ପାନି ପ୍ରଭୁ କିହ୍ନା ପ୍ରଣାମ, ପିତା ସମେତ ଲିହ୍ନ ନିଜ ନାମ। ହାତକୁ ଯୋଡ଼ି ଦେଇ ପ୍ରଣାମ କଲେ, କହିଲେ, ହେ ମା, ମୋର ପିତା ଶଙ୍କର ଭଗବାନ କାହାନ୍ତି? ଆଉ ତମେ ଏ ଜଙ୍ଗଲ ଭିତରେ ଏକା ଏକା ବୁଲୁଛ କାହିଁକି? କହୁ ବହୋରି କହା ବୃଷକେତୁ, କହା ବୃଷକେତୁ। କାହାନ୍ତି ମୋର ପିତା ଶଙ୍କର ଭଗବାନ? ଏ ଘୋର ଜଙ୍ଗଲ ଭିତରେ ତୁମେ ଏକା ଏକା ବୁଲୁଛ କିପରି? ତ ସତୀ ମା ଆଶ୍ଚର୍ଯ୍ୟ ହେଲେ, କହିଲେ ଇଏ କଣ ପ୍ରକୃତରେ ବ୍ରହ୍ମ ନା ବ୍ରହ୍ମ ନୁହନ୍ତି? ତଥାପି ମଧ୍ୟ ତାଙ୍କ ଭିତରେ ଆଜି ଦୃଢତା ଆସିନାହିଁ, ବିଶ୍ୱାସର ଦୃଢତା ଆସିନାହିଁ। ତ ସତୀ ମା ମନ ଭିତରେ ଭାବିଲେ, କିଛି ନ କହି ସତୀ ମା ଚିନ୍ତା କଲେ କଣ କରିବି। ତ ଏ କଥା ଭାବୁଛନ୍ତି, ରାମଜୀ ପୁଣି ପଚାରୁଛନ୍ତି, ସତୀ ମା ନୀରବ ହୋଇଗଲେ ଏବଂ ଦେଖିଲେ ଭଗବାନ ରାମ ଚିନ୍ତା କଲେ ଏବେ ସତୀ ମାଙ୍କୁ ମୋର ଐଶ୍ୱର୍ଯ୍ୟର ପ୍ରଭାବ ଦେଖାଇବାକୁ ପଡିବ। ତ ସତୀ ମା ଯେତେବେଳେ ଦେଖୁଛନ୍ତି ତାଙ୍କ ଆଗେ ଆଗେ ଆଉ ରାମ ଲକ୍ଷ୍ମଣ ନାହାନ୍ତି, ରାମ ଲକ୍ଷ୍ମଣ ସୀତା ତିନି ଜଣ ଅଛନ୍ତି। ସତୀ ମାଙ୍କ ଆଗେ ଆଗେ ରାମ ଲକ୍ଷ୍ମଣ ସୀତା ତିନି ଜଣ ଚାଲିଛନ୍ତି। ସତୀ ମା ଯେଉଁ ପଟକୁ ଚାହୁଁଛନ୍ତି, ଯେଉଁ ଦିଗକୁ ଚାହୁଁଛନ୍ତି, ସେଇ ଦିଗରେ ସେ ରାମ ଲକ୍ଷ୍ମଣ ସୀତାଙ୍କୁ ଅନୁଭବ କରୁଛନ୍ତି, ଦେଖୁଛନ୍ତି। ତ ସତୀ ମା ଭାବୁଛନ୍ତି ଇଏ କଣ ହେଇପାରେ? ତ ଗୋଟିଏ ଜାଗାରେ ନୟନ ମୁଦି ବେଠି ମଗ ମାହି, ଆଖି ବୁଜି ଗୋଟିଏ ଜାଗାରେ ସତୀ ମା ବସି ପଡେ। ତ ଆଖି ବନ୍ଦ କରି ଖୋଲିଲା ବେଳକୁ ସେଇଠାରେ ଆଉ ଭଗବାନ ରାମ ଲକ୍ଷ୍ମଣ ସୀତା ନାହାନ୍ତି। କଛୁ ନ ଦିଖ ତହ ଦଛ କୁମାରୀ, ଦଛ କୁମାରୀ। ଆଉ କିଛି ଦେଖୁନାହାନ୍ତି। ମନ ଭିତରେ ଭାବିଲେ ମୁଁ କଣ କଲି, କି ପ୍ରକାର ଭାବରେ ଭୁଲ କଲି। କପଟତା ଯେ ମାୟାର ମାଲିକ, ତାରି ଆଗରେ ଆଉ ମାୟା କେତେ ସମୟ ବା ତିଷ୍ଠିବ? ଗୋଟିଏ ପ୍ରବାଦ ଅଛି, ଗୋଟିଏ କଥା ଅଛି, तारों के किरण में चांद छुपे नहीं सकता। ତାରା ମାନଙ୍କର କିରଣରେ ଚାନ୍ଦ କଣ ଛୁପି ଯାଇପାରେ? सूर्य छुपे नहीं बादल की घेरों में। ଯେତେବେଳେ ବାଦଲ ସୂର୍ଯ୍ୟଙ୍କୁ ଢାଙ୍କି ଦିଏ, ସେତେବେଳେ କଣ ସୂର୍ଯ୍ୟ ଛୁପି ଯାଇ ପାରନ୍ତି? ତ रीढ़ पड़े तो शूरवीर छुपे नहीं सकता। ଯେତେବେଳେ ଗର୍ଜନ ଶୁଭେ, ସେତେବେଳେ କ୍ଷତ୍ରିୟ କଣ ଚୁପ ହୋଇ ଘର ଭିତରେ ରହିପାରେ? चंचल नारी के नेत्र छुपे नहीं सकता। ଯେତେବେଳେ ଚଞ୍ଚଳ ନାରୀର ନେତ୍ର ସବୁ ସ୍ଥାନରେ ପଡେ, ତାହା ମଧ୍ୟ ଛୁପି ଯାଇ ପାରେ ନାହିଁ। सच्ची प्रीत भी छुपे नहीं सकता। ଯିଏ ସଚି ପ୍ରୀତ, ପ୍ରକୃତ ଭଲ ପାଇବା ଛୁପି ପାରେ ନା। ଭଗବାନ କୃଷ୍ଣକୁ ଗୋପୀମାନେ ଭଲ ପାଉଥିଲେ। ଯେତେବେଳେ ଯେତେ ଗଞ୍ଜଣା ଶୁଣିଲେ ମଧ୍ୟ, ଯେତେ କଟକଣାରେ ରହିଲେ ମଧ୍ୟ, ଭଗବାନଙ୍କର ବଂଶୀ ଧ୍ୱନି ଶୁଣିଲା ମାତ୍ରେ ଆଜି ଗୋପୀମାନେ ଧାଇଁ ଚାଲି ଯାଉଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ। କିଏ କିଏ ମେହେନ୍ଦୀ ରଚନା କରୁଥାନ୍ତି, କିଏ କିଏ ରୋଷେଇ ଘରେ ରୋଷେଇ କରୁଥିବେ, କିଏ କିଏ ନିଜର ବେଣୀକୁ ସଜାଉଥିବେ। ତ ଭଗବାନଙ୍କର ଯେତେବେଳେ ବଂଶୀର ଧ୍ୱନି ଶୁଣନ୍ତି, ସେତେବେଳେ ଚାଲିଯାଆନ୍ତି ଦୌଡ଼ି ଦୌଡ଼ି ଭଗବାନ କୃଷ୍ଣଙ୍କ ପାଖକୁ। ଏ ହେଉଛି ସଚି ପ୍ରୀତ। ଈଶ୍ୱରଙ୍କ ସହିତ ଜୀବର ପ୍ରେମ ହଉଛି ସତ୍ୟ ପ୍ରୀତ ପ୍ରୀତି। ତେଣୁ सच्ची प्रीत कभी छुपे नहीं सकता। ଆଉ କଣ ଲୁଚି ରହିପାରେନି। ତ ଯେତେବେଳେ ଆଜି ଭଗବାନଙ୍କ ଆଗରେ ସତୀ ମାଙ୍କର ଏହି କପଟ କେତେ ସମୟ ବା ଛୁପି ଯାଇ ପାରିଥାନ୍ତା, କେତେ ସମୟ ବା ଲୁଚି ଯାଇ ପାରିଥାନ୍ତା? ତ ଆଜି ମଧ୍ୟ ସତୀ ମାଙ୍କର ଏ କପଟ ଛୁପି ପାରିନାହିଁ, ଲୁଚି ପାରିନାହିଁ। ତ ସତୀ ମା ମନ ଭିତରେ ଭାବୁଛନ୍ତି, କଣ ମୁଁ ଭୁଲ କଲି? ମୁଁ ଶଙ୍କରଙ୍କର କଥା ମାନିଲି ନାହିଁ। ଶଙ୍କର ଭଗବାନ ମତେ ଯାହା ଯାହା କହିଥିଲେ ତାହା ସତ୍ୟ। ଏ ହଉଛନ୍ତି ବ୍ରହ୍ମ, ମୁଁ ଆଜି ବିଶ୍ୱାସ କରୁଛି। ନିଜ ଅଜ୍ଞାନ ରାମ ପର ଆନା। ମୁଁ ଆଜି କି ଭୁଲ କଲି? ଏବେ ଶଙ୍କର ଭଗବାନଙ୍କୁ ଯାଇ କଣ କହିବି? ତ ସତୀ ମା ଭୟ ବଶତଃ ଆଜି ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚୁଛନ୍ତି। ତ ତ ଶଙ୍କର ଭଗବାନ ଯେତେବେଳେ ସତୀଙ୍କୁ ଦେଖୁଛନ୍ତି, ମନ ଭିତରେ ଭାବି ନେଇଛନ୍ତି ସତୀ ଆଜି କିଛି ନା କିଛି ଭୁଲ କରି ଆସି ଯାଇଛନ୍ତି। ତ ସତୀ ମାଙ୍କୁ ପଚାରୁଛନ୍ତି ଶଙ୍କର ଭଗବାନ, ସତୀ, ତୁମେ ପରୀକ୍ଷା କଲ? ତ ସତୀ ମା କହୁଛନ୍ତି, ପ୍ରଭୁ, ମୁଁ କିଛି ପରୀକ୍ଷା କରିନାହିଁ। ପ୍ରଥମେ ତ ମଣିଷ ଭୁଲ କରେ, ଆଉ ଗୋଟିଏ ଗୋଟିଏ ଭୁଲକୁ ଲୁଚାଇବା ପାଇଁ ଆହୁରି ଅନେକ ଭୁଲ କରେ, ଆଉ ସେଇ ଭୁଲର ପରିଣାମ ବଡ ଭୟଙ୍କର ହୁଏ। ଆଜି ସତୀ ମା ଜଣେ ସାଧାରଣ ନାରୀ ନୁହନ୍ତି, ଜଣେ ଦୈବୀ ଶକ୍ତି ହୋଇ ମଧ୍ୟ ସେ ଭୁଲ କରୁଛନ୍ତି ଏବଂ ଗୋଟିଏ ଭୁଲକୁ ଲୁଚାଇବା ପାଇଁ ଅନେକ ଭୁଲ କରିଯାଉଛନ୍ତି। ଶଙ୍କର ପଚାରୁଛନ୍ତି, ସତୀ, ତୁମେ ପରୀକ୍ଷା କଲ କି? ସତୀ ମା କହୁଛନ୍ତି, ନା ପ୍ରଭୁ, ମୁଁ କିଛି ପରୀକ୍ଷା କରିନି। କିନି ପ୍ରଣାମ ତୁମାରି ନାଇଁ, ତମେ ଯେମିତି ଭାବରେ ପ୍ରଣାମ କରୁଥିଲ ନା, ମୁଁ ସେଇଭଳି ଭାବରେ ପ୍ରଣାମ କରିଛି, ଆଉ କିଛି ପରୀକ୍ଷା କରିନାହିଁ। ତ ଶଙ୍କର ଭଗବାନ ଆଖି ବୁଜି ବସି ପଡିଲେ। ସତୀ ଯାହା ଯାହା କରିଥିଲେ ସବୁ ନିଜ ଧ୍ୟାନ ବଳରେ ଦେଖିନେଲେ। ତ ଆଜି ମନ ଭିତରେ ସତୀ ମାଙ୍କ ଉପରେ ତାଙ୍କର ବିଶ୍ୱାସ ତୁଟିଗଲା। ସତୀ ମା ଆଜି ସୀତାଙ୍କର ରୂପ ଧାରଣ କରିନେଲେ, ଆଉ ମୋର ପ୍ରଭୁଙ୍କ ଆଗରେ ଯାଇ ଏଇଭଳି ପରୀକ୍ଷା ନେଇଗଲେ। ତ ଶଙ୍କର ଭଗବାନଙ୍କର ଆଜି ସମସ୍ତ ସମ୍ବନ୍ଧ ତୁଟି ଯିବାକୁ ଲାଗିଲା। ଭାବୁଛନ୍ତି, ଏବେ ଯଦି ସତୀଙ୍କ ସହିତ ପ୍ରୀତି କରିବି, ତାହେଲେ ଏ ସଂସାର ମୋତେ ଭକ୍ତିରୁ ଦୂରେଇ ଦବ, ମୋ ଭକ୍ତି ମାର୍ଗ ତୁଟିଯିବ। ତେଣୁ ଶଙ୍କର ଭଗବାନ ଆଜି ସତୀ ମାଙ୍କୁ ପାଖରୁ ଦୂର କରି ମନ ଭିତରେ ଭଗବାନ ରାମକୁ ସ୍ଥାନ ଦେଇ ଧ୍ୟାନ କରିବାକୁ ଲାଗିଲେ। ବହୁତ ବର୍ଷ ଧରି ଧ୍ୟାନ କରୁଛନ୍ତି ଶଙ୍କର ଭଗବାନ।